ଲୋକ ଆସିଲେ ସନ୍ଧ୍ୟାବେଳେ ଆସିଲେ ଲୋକ ଖାଉଛନ୍ତି। ଟିକେ ଆଡ଼ଜଷ୍ଟ ହେଇଗଲେ ସରିଲା। 10-15 ଦିନ ଟିକେ ମୁଁ ଛଅ ଏପଟ ସେପଟ ହେଇଗଲେ ହେଇଯିବ। ପଡ଼ିଆ ସେଠି ପିଲାମାନେ ସେଠି ଖେଳାଖେଳି କରିବେ। ଫୁଲ ମରିଗଲେ ଏଇ ଟାଇପ୍ର ପ୍ଲାଷ୍ଟିକ୍ ରଖିଲେ ସେ ଫୁଲ ମରିଗଲାଣି ସବୁ, କିଛି ନାହିଁ ଦେଖିବୁ। ହାତ ମାରି ଦେଖ, ହାତ ମାରି ଏ ଫୁଲଗୁଡ଼ା ମରିଗଲାଣି ବୁଝିଲେ ନା। ସେ ପ୍ଲାଷ୍ଟିକ୍। ହଁ ପ୍ଲାଷ୍ଟିକ୍ ବା ଆପଣ ଭାବେ ସବୁ ଇଏ ମରିଗଲାଣି କିନ୍ତୁ ପ୍ଲାଷ୍ଟିକ୍ ସବୁ ଏଇ ଆପଣ ଫୁଲ ସେ ଜିନିଷ ସେ ଇଏ ସବୁ ଇଏ ସବୁ ଫୁଲ ଥିଲା ବୁଝିଲେ। ସବୁ ବର୍ତ୍ତମାନ ଖୋଲା ହେଲା ପରେ ତ ଫୁଲ ହେଇଯିବ ଆପଣ ନେଇ ଆସିବେ।